ଆସନ୍ତୁ ଜାଣିବା ମୋ ପିଲାଦିନ କଥା। ମନେ ପଡ଼େ ଆଜି ମୋ ପିଲାଦିନ। କୋଳରେ ଧରି ମା ଦେଖାଏ ଜିନ। ବାପାଙ୍କ ସ୍ନେହ ଅମୂଲ୍ୟ ମୂଲ୍ୟ। ଦୁନିଆର କିଛି ନାହିଁ ତା ତୁଲ୍ୟ। ଭାଇ ଭଉଣୀଙ୍କ ସାଥିରେ ମିଶି ଖେଳୁଥାଏ ଖେଳ ଭଳି କି ଭଳି। ଜେଜେମାଙ୍କ ସ୍ନେହ ଶ୍ରଦ୍ଧା। ତାଙ୍କ କୋଳରେ ହସି ଉଠେ ବସୁଧା। ପିଲାଦିନ ସାଥୀ ଖେଳରେ ମଜା। ଗୁରୁଜୀଙ୍କ ଛାଟ ଆକଟ ସଜା। ଗାଁ ଦାଣ୍ଡ ଧୂଳି ପବିତ୍ର ମୋର। ଝୁଣ୍ଟି ପଡ଼େ କେତେ ଥରକୁ ଥର। ପଡ଼ୋଶୀ ମେଳେ ସୁଖ ଦୁଃଖରେ ଦିନ କଟୁଥାଏ ମହା ଆନନ୍ଦରେ। ବନ୍ଧୁବାନ୍ଧବଙ୍କ ମେଳରେ ପୁଣି ପାଳିଥାଉ କେତେ ପର୍ବପର୍ବାଣି। ସମୟଟା ସତେ ଭାରି କଠୋର। ଜାଣି ହେଲା ନାହିଁ ହୋଇ ପାର। ଫେରନ୍ତା କି ଆଜି ସେ ପିଲାଦିନ। ମନେ ନଥାନ୍ତା ସେ ଚିନ୍ତାର ଚିହ୍ନ। ଝୁରେ ଆଜି ମନ ଝୁରେ ନୟନ। ପିଲାଦିନ ସତେ କେତେ ମୂଲ୍ୟବାନ। ଆପଣମାନଙ୍କୁ ମୋ ପିଲାଦିନର କଥା କେମିତି ଲାଗିଲା? ସେୟାର ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ପିଲାଦିନ ଆପଣମାନଙ୍କୁ କେମିତି ଲାଗିଲା।